जयदेव जयदेव दत्ता अवधूता ओ साई अवधूता, जोड़नी तब चरणी थे बीतो माथा। जयदेव जयदेव। ओं हनुमान अंजना सुनु वायुपुत्र महाबलः, रामेष्ट फाल्गुन सखा पिंगाख्यो मित विक्रमाः, उदधिक्रमणश्चैव सीताशोक विनाशकाः, लक्ष्मण प्राणदाता च दशग्रीवस्य दर्पः। सियावर रामचंद्र की जय। विद्या समस्तास्तव देवी भेदाः, स्त्रियः समस्ताः सकला जगत्सु, त्वयैकया पुरीतमम्बय्यतत् काते स्तुतिस्तव्य परापरोक्तिः। सर्वभूता यदा देवी स्वर्गमुक्तिप्रदायिनी, त्वं स्तुता स्तुतैका वा भवन्तु परमुक्तयाः। ओं वक्रतुण्डं महाकायं सूर्यकोटिसमप्रभं, निर्विघ्नं कुरु मे देव सर्वकार्येषु सर्वदा। आपदामपहर्तारं दातारं सर्वसम्पदां, लोकाभिरामं श्रीरामं भूयो भूयो नमाम्यहं। रामाय रामचंद्राय रामभद्राय वेधसे, रघुनाथाय नाथाय सीतायाः पतये नमः। रथारूढ़ो गच्छन् पथि मिलितभूदेव पटलैः, स्तुति प्रादुर्भावं प्रतिपदमुपाकर्ण्य सदयः। दया सिन्धुर्बन्धु सकलजगतं सिन्धुसुतया, जगन्नाथः स्वामी नयनपथगामी भवतु मे। ଆପଣ ପ୍ରଥମ ଅଧ୍ୟାୟରେ ଶ୍ରୀମନ୍ଦିର ଉପରେ ଆକ୍ରମଣ ଓ ଲୁଣ୍ଠନ ବିଷୟରେ ଶୁଣିଲେ। ପରବର୍ତ୍ତୀ ସମୟରେ ଆଉ ଯେଉଁ ଆକ୍ରମଣ ହେଲା, ଶ୍ରୀମନ୍ଦିର ଉପରେ ଆକ୍ରମଣ ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହେଲା। ରକ୍ତବାହୁ ଯବନରୁ ଆରମ୍ଭ ହେଲା ଶ୍ରୀମନ୍ଦିର ଉପରେ ଆକ୍ରମଣ। ତାହା ତକି ଖାଁର ମୃତ୍ୟୁ 1700, ତକି ଖାଁ 1733ରେ ତକି ଖାଁ ଯେତେବେଳେ ମରିଗଲେ, ସେଇଠି ଆକ୍ରମଣ ପ୍ରାୟ ଶେଷ ହେଲା। ନହେଲେ ଏତେ ଦିନ ଷଷ୍ଠ ଶତାବ୍ଦୀ ଠାରୁ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରାକ୍କାଳ ଇଏ ଲଗାତାର ଆକ୍ରମଣ, ଏ ଯେଉଁ ମୁସଲମାନ ରାଜତ୍ୱ, ଇଏ ଅତୀବ ଭୟଙ୍କର। ଶ୍ରୀମନ୍ଦିର ଉପରେ 17 ବାର ଆକ୍ରମଣ, ଯେମିତି ଭଗବାନ କୃଷ୍ଣଙ୍କ ଉପରେ 18 ଧାଡ଼ି ଯୁଦ୍ଧ କରିଥିଲା ମଗଧ ରାଜା, ଠିକ୍ ସେଇଭଳି ଇଏ ତ ସେଇ କୃଷ୍ଣ ନା, ତେଣୁ ତାଙ୍କ ଉପରେ ମଧ୍ୟ ଯବନ ଅତ୍ୟାଚାର, ସିଏ ବି 17 ଥର ଆକ୍ରମଣ। ଆଉ ଓଡ଼ିଶାରେ ଯେଉଁ ପ୍ରବଳ କ୍ଷତି, ପ୍ରଭୂତ କ୍ଷତି, ଏଇ ଯେଉଁ ବିଷାଦଗ୍ରସ୍ତ ଅବସ୍ଥା। ତେଣୁ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଶୁଣିଲେ ଯେ କେଶବଦାସ ମାରୁ କିଭଳି ଭାବରେ ଓଡ଼ିଶାକୁ କାଙ୍ଗାଳ କରିଦେଇ ଗଲେ ଏବଂ ଓଡ଼ିଶାର ସମ୍ମାନକୁ ପଦାଘାତ କଲେ। ବର୍ତ୍ତମାନ ଆମେ ପୁଣି ଆକ୍ରମଣର ଧାରା ବିବରଣୀ ମାଦଳା ପାଞ୍ଜିରୁ ଦେଖିବା। ଦେଉଳ ଉପରେ ପୁନର୍ବାର ଆକ୍ରମଣର ଆଶଙ୍କା 1615ରେ ଓଡ଼ିଶା ଲାଟ ରାଜା କଲ୍ୟାଣ ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ କଲେ। କଲ୍ୟାଣଙ୍କ ସୈନ୍ୟମାନଙ୍କ ଭିତରେ ବହୁ ସଂଖ୍ୟକ ମୁସଲମାନ ଥିବାରୁ ପୁରୁଷୋତ୍ତମ ଦେବ ଆଗରୁ ବଡ଼ ଦେଉଳରୁ ଠାକୁରମାନଙ୍କୁ ବାହାର କରି ଆଣି ଗୁରୁବାଇଠାକୁ ନେଇ ଲୁଚାଇ ରଖିଲେ। କିନ୍ତୁ କଲ୍ୟାଣ ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ସେହି ବର୍ଷ ପରାସ୍ତ ହେଲେ। ଖ୍ରୀଷ୍ଟାବ୍ଦ 1617ରେ ନୂତନ ଲାଟ ମୁକାରମ ଖାଁ ଖୋର୍ଦ୍ଧା ଆକ୍ରମଣ କଲେ। ଠାକୁରମାନଙ୍କୁ ଗୁରୁବାଇଠାରୁ ବାଣପୁରକୁ ରାଜା ପୁରୁଷୋତ୍ତମ ନେଇଗଲେ। ଯେଉଁ ଗୁରୁବାଇଠାରେ ଚିଲିକା ଭିତରେ ଦୁଇଟି ଡଙ୍ଗାକୁ ଯୋଡ଼ି ପାରିକୁଦର ଗୁରୁବାଇଠାରେ ରଖାଯାଇଥିଲା, ସେଇଠୁ ଆହୁରି ଆଶଙ୍କା ଅତ୍ୟଧିକ ଖରାପ ଆଶଙ୍କା କରି ତାଙ୍କୁ ବାଣପୁର ନେଇଗଲେ। ବାଣପୁରରେ ବି ଚକା ଅଛି। ସେ ଭିତରେ ନଈର ହରିହରେଶ୍ୱର, ଆପଣ କାଙ୍କଣ ଶିଖରୀ, ଚକାଦେବ ବାଣପୁରର, ପାରିକୁଦର ଗୁରୁବାଇ, ଚଢ଼େଇହଗା ପର୍ବତ ଚିଲିକା ଭିତରେ, ନଳବଣ, ପାରିକୁଦର ମଉସା ବ୍ରହ୍ମପୁର, ଏସବୁ ଭିତରେ ଏଇ ସବୁଠି ଚକା ଅଛି। ହରିହରେଶ୍ୱର ମଣ୍ଡପ ନଈରୀ ପାଖରେ, କାଙ୍କଣ ଶିଖରୀ, ତାକୁ କବି ରାଧାନାଥ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ଚିଲିକା ଭିତରେ ସେ କାଙ୍କଣ ଶିଖରୀ, ସେ କାଙ୍କଣ ଶିଖରୀରେ ଅନେକ କାଙ୍କଣ ଫଳେ ଏବଂ ରାଧାନାଥ ଯେଉଁ କବି, କବିବର ରାଧାନାଥ ରଥ, ସେ ଲେଖିଛନ୍ତି ଯେ ନୌକାରେ ସେ କାଙ୍କଣ ଆସିକିରି ଲକ୍ଷ୍ମୀ ଠାକୁରାଣୀଙ୍କର ରୋଷେଇ ଘରକୁ ଆସେ, ତାର ତ ଜଗନ୍ନାଥଙ୍କ ଭୋଗ ପାଇଁ ଆସେ। ତେଣୁ ଏଇ ଏଇ ସବୁ ଜାଗାରେ ଠାକୁରଙ୍କୁ କେତେବେଳେ ଲୁଣ ଶଗଡ଼ରେ ଠାକୁରଙ୍କୁ ବୁହା ନିଆ ହେଇଛି, କେତେବେଳେ ଠାକୁରଙ୍କୁ ମାରଦାରରେ ରଖାହେଇଛି ତକି ଖାଁର ଆକ୍ରମଣ ସମୟରେ। ଆପଣଙ୍କର ଗଞ୍ଜାମ ଜିଲ୍ଲା ଖଲିକୋଟ ରାଜ୍ୟରେ ମାରଦା କରିକି ଖଲିକୋଟ ରାଜା ତାଙ୍କୁ 3 ବର୍ଷ ଖଣ୍ଡେ ସେଇଠି ରଖିଥିଲେ। ତେଣୁ ଖଲିକୋଟ ରାଜାଙ୍କ ସହିତ ଠାକୁର ରାଜାଙ୍କର ବହୁତ ମିତ୍ରତା ହେଇଥିଲା। ଏବେ ବି ମାନେ ଯେତେବେଳେ ମହାଦୀପ ଏକାଦଶରେ ଉଠେ, ଖଲିକୋଟ ରାଜାଙ୍କ ନାଁରେ ଡାକ ଦିଆଯାଏ ଯେ ପ୍ରଭୁ ଆପଣ ଖଲିକୋଟ ରାଜାକୁ ଘଣ୍ଟରେ ଘୋଡ଼େଇ ଚକ୍ର ୱାର୍ଡ଼ରେ ରଖନ୍ତୁ। ଏବଂ ଖଲିକୋଟ ରାଜାଙ୍କର ବହୁତ ବ୍ରାହ୍ମଣଙ୍କୁ ସେବା ମଧ୍ୟ ଦିଆଯାଇଥିଲା ପୁରୀ ଦେଉଳ ଭିତରେ ରାଜା ଦେଇଥିଲେ। କାରଣ ଖଲିକୋଟ ରାଜା ସେ ସମୟ ଶକ୍ତିଶାଳୀ ରାଜା ଥିଲେ। ତକି ଖାଁର ଆକ୍ରମଣରେ ସେ ତାକୁ ପ୍ରତିହତ କରି ସେଠି ଆଣି ରଖିଥିଲେ। ତକି ଖାଁ ସାହସ କରିପାରିନଥିଲେ। ତକି ଖାଁ ଯେତେବେଳେ ରାଜା ଠାକୁରଙ୍କୁ ଲୁଚାଇବା ପାଇଁ ନେଇ ଚାଲିଛନ୍ତି ତାଙ୍କର ପାର୍ଶ୍ୱଦ ବର୍ଗ, ପଛରୁ ତକି ଖାଁ ଫଲୋ କରୁଛି। ଏବେ ଯେଉଁ ସିଂହାସନୀ ଠାକୁରାଣୀ ଅଛନ୍ତି ଜଙ୍ଗଲ ଭିତରେ, ସିଂହାସନୀ ତକି ଖାଁ ପଛରୁ ଆସିଲା, ଆସି ଦେଖିଲା ଗୋଟେ ବୁଢ଼ୀ ଲୋକ ଆଉ ଗୋବର ଗୋଟଉଛି। ପଚାରିଲା, ମା ଆଉ ରାଜା ପାତ୍ର ମନ୍ତ୍ରୀ ସବୁ ସିଆଡ଼େ କେଉଁ ବାଟେ ଗଲେ? ସେଇ ସିଂହାସନୀ ଠାକୁରାଣୀ ସେଇ ଗୋବର ଗୋଟେ ସ୍ତ୍ରୀ ଲୋକ ରୂପରେ ତାଙ୍କୁ ଭୁଲ ରାସ୍ତା ଦେଖେଇଦେଲେ ଠାକୁରଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ। ତେଣୁ ସିଂହାସନୀ ଯେମିତି ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ, ତେଣୁ ଠାକୁରଙ୍କୁ ତାଙ୍କର ଶକ୍ତି ସବୁ ସମୟରେ ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ, ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଗୀତା। ତେଣୁ ଭଗବାନଙ୍କର ନିର୍ଦ୍ଦେଶରେ ପ୍ରକୃତି ମାନେ ତାଙ୍କର ଶକ୍ତି ସଦା କାର୍ଯ୍ୟ କରୁଛନ୍ତି। 1617ରେ ନୂତନ ଲାଟ ମୁକରମ ଖାଁ ଖୋର୍ଦ୍ଧା ଆକ୍ରମଣ କଲେ। ଠାକୁରମାନଙ୍କୁ ଗୁରୁବାଇଠାରୁ ବାଣପୁରକୁ ରାଜା ପୁରୁଷୋତ୍ତମ ନେଇଗଲେ। ରାଜା ତୋଡ଼ରମଲଙ୍କ ପୁତ୍ର ରାଜା କଲ୍ୟାଣମଲଙ୍କୁ ବାଘସରପୁର ପିପିଲି ନିକଟରେ ହତ୍ୟା କଲେ ଓ ମୋଗଲ ସୈନ୍ୟଙ୍କୁ କଟକ ପର୍ଯ୍ୟନ୍ତ ତଡ଼ି ନେଲେ ବୋଲି ମାଦଳାପାଞ୍ଜିରେ ଏପରି ବିବରଣୀ ମିଳେ। ରାଜା କଲ୍ୟାଣ ଅଇଲେ 17 ଅଙ୍କ। ଦାସ ବିଦ୍ୟାଧରଙ୍କୁ ମୁଁ ଆପଣଙ୍କୁ ପାଞ୍ଜିରୁ କହୁଛି, କପଟେ ଗାଡ଼ିଲେ, ଘଟଚିଲ ଟାଙ୍ଗିରେ ଭେଟ କରାଇଲେ, ଭେଟରେ ଡେରା ଭିତରେ ବିଦ୍ୟାଧରଙ୍କୁ ଧରାଇଲେ, 16 ସେନାପତିଙ୍କି ମରାଇ ପକାଇଲେ। ଏ ଦିନେ ପରମେଶ୍ୱର ମହିଷାନାଶୀରେ ଥିଲେ। ଆପଣଙ୍କୁ ଯେଉଁ ମହସା ବ୍ରହ୍ମପୁର କଥା କହୁଛି, ଚିଲିକା ଭିତରେ ପାରିକୁଦ ରାଜ୍ୟ, ସେଇଠି ସେଇ ମହିଷାନାଶୀରେ ଠାକୁର ସେତେବେଳକୁ ଥିଲେ, ତାଙ୍କୁ ଲୁଚେଇ ରଖିଥିଲେ। ଚିଲିକା କେହି ଯିବେନି, ଜାଣିପାରିବେ ନାହିଁ। ସେଇଥିପାଇଁ ଗୁରୁବାଇ, ମହିଷା, ଚଢ଼େଇହଗା, ନଳବଣ ସଦାବେଳେ ସେ ଚିଲିକା ଭିତରେ, ସେଠି ଯେମିତି କେହି କାହାର ଦୃଷ୍ଟି ପଡ଼ିବନି। ସେତେବେଳେ ଏ ଦିନେ ପରମେଶ୍ୱର ମହିଷାନାସୀରେ ଥିଲେ। ଏ ଗୋଳ ଶୁଣି ଗୁରୁବାଇ ଗଡ଼ଦ୍ୱାରେ ଚାପରେ ବିଜେ କରିଥିଲେ। ଚାପରେ ଦୁଇଟି ଡଙ୍ଗା ଯୋଡ଼ି ଦେଇ ଚାପ ଗୁରୁବାଇରେ କରିକି ରହିଥିଲେ। 18 ଅଙ୍କେ ରାଜା କଲ୍ୟାଣଙ୍କୁ ବେଢ଼ି ମାଇଲେ। ପକାଇବା ବେଳକୁ ବାଘସରପୁରଠାରେ ମାରି ପକାଇଲେ। କଟକ ପରିଯନ୍ତେ ସବୁ ଘେନିଲେ ଛଡ଼ାଇ। ରାଜା କଲ୍ୟାଣକୁ ମାରିଲେ ବୋଲି ଲେଖା ହେଇଛି, କିନ୍ତୁ ସେଇଟା ଠିକ୍ ନୁହେଁ। ତେବେ ପରାସ୍ତ କରାଇଲେ, କାରଣ ପରବର୍ତ୍ତୀ ସମୟରେ ସେଇଟା କ୍ଲିଅର୍ ହେଇଛି। ଏ ଯେଉଁ ମାଦଳା ପାଞ୍ଜିରେ ଲେଖା ହେଇଛି ତାକୁ ମାରିଦେଲେ ବୋଲି, ସେଇଟା ଠିକ୍ ନୁହଁ। କାରଣ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହୁଛି, ଐତିହାସିକ ଦୃଷ୍ଟିକୋଣରୁ ଜଣାଯାଏ ଯେ ଏହି ଘଟଣା 1617ରେ କଲ୍ୟାଣ ମଲ୍ଲ ଜାହାଙ୍ଗୀରଙ୍କୁ ସାକ୍ଷାତ କରିଥିଲେ। ଏଣୁ ମାଦଳା ପାଞ୍ଜି ବର୍ଣ୍ଣିତ ରାଜା କଲ୍ୟାଣକୁ ବେଢ଼ି ମାଇଲେ ଠିକ୍ ହୋଇନପାରେ। ଏ ଯୁଦ୍ଧରେ କଲ୍ୟାଣ ପରାସ୍ତ ହୋଇଥିବା ସଠିକ୍ ବୋଲି ଧରାଯିବ। ତେଣୁ ମାଦଳା ପାଞ୍ଜିରେ ବେଳେବେଳେ ତଥ୍ୟର ଏପଟ ସେପଟ ଟିକେ ଅଛି। ତେବେ କ'ଣ, ତେବେ that is the ultimate source. Madala ପାଞ୍ଜିର ପରବର୍ତ୍ତୀ ବିବରଣୀ ଏହିପରି ଜଣାଯାଏ। 21 ଅଙ୍କେ ମକରମ ଖାଁ ଅଇଲେ। ଧନୁ 22 ଦିନେ ଖୁରୁଧା ଘେନିଲେ। ସାକ୍ଷୀ ଗୋପାଳକୁ ଖୁଣ କଲେ, ମାନେ ଧ୍ୱଂସ କଲେ ଆଉ କ'ଣ। ପରମେଶ୍ୱର ଗୁରୁବାଇ ଠାରୁ ଯାଇ ବାଣପୁର ସୀମା ଗବପଦାଠାରେ, ଗବପଦର ବୋଲି ଯେଉଁଟା କୁହାଯାଉଛି ବାଣପୁର ପାଖରେ, ନଈ ଭିତରେ ଚାପରେ ବିଜେ କରିଥିଲେ। ଚିଲିକା ଭିତରେ ରହିଥିଲେ ଚାପରେ। ଦୁଇଟି ଡଙ୍ଗାକୁ ଯୋଡ଼ି ଦିଆଯାଏ, ଭଗବାନଙ୍କୁ ରଖନ୍ତି, ଅନ୍ୟମାନେ ରହନ୍ତି। ସେଇଠି ଆପଣ ନଈରୀ, ସେଇଠି ଆପଣ କାଙ୍କଣ ଶିଖରୀ, ଏବେ ସେଗୁଡ଼ାକ ସବୁ ମାନେ ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କର ବହୁତ ବିକାଶ ହେଇଛି। ପରମେଶ୍ୱର ଗୁରୁବାଇ ଠାରୁ ଯାଇ ବାଣପୁର ସୀମା ଗବପଦଠାରେ ନଈ ଭିତରେ ଚାପରେ ବିଜେ କରିଥିଲେ। ଶୀତଳ ମଣୋହି କରୁଥିଲେ। ରାଜା ଯାଇ କୁଟୁମ୍ବ ଘେନି ରଣପୁର ସୀମାରେ ମାଣିତ୍ରୀ ଗ୍ରାମରେ କଟକ କରିଥିଲେ। ଏ ମହାରାଜା 23 ଅଙ୍କ ମକରମ ଖାଁ ଗଲେ। ପରମେଶ୍ୱରଙ୍କୁ ଗବପଦ ଠାରୁ ଆଣି ଶ୍ରୀ ପୁରୁଷୋତ୍ତମ ବଡ଼ଦେଉଳେ ବିଜେ କରାଇଲେ। ତେଣୁ ଆଶଙ୍କାରେ ପ୍ରଭୁଙ୍କୁ ନେଇକି ଲୁଚେଇକି ରଖାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଅଣାହେଲା। ତାପରେ ଆସୁଛନ୍ତି ମୁତାବତ ଖାଁ, 1646। 1646ରେ ଓଡ଼ିଶା ସୁବେଦାର ମୁତାବତ ଖାଁ ଖୋର୍ଦ୍ଧା ରାଜା ପୁରୁଷୋତ୍ତମଙ୍କ ବିରୁଦ୍ଧରେ ସୈନ୍ୟ ପଠାଇଲେ ଏବଂ ଷଡ଼ଯନ୍ତ୍ର କରି ତାହାଙ୍କର ଅନିରୁଦ୍ଧ ରାୟଙ୍କ ଦ୍ୱାରା ପୁରୀଠାରେ ରାଜାଙ୍କୁ ହତ୍ୟା କଲେ। ରାଜନହର ଓ ବଡ଼ଦେଉଳ ଭିତରେ ପଶି ବହୁ ଧନ ସମ୍ପତ୍ତି ଲୁଟି କରି ନେଲେ। ଏଇଟା ହେଉଛି ମୁତାବତ ଖାଁଙ୍କ ଆକ୍ରମଣ 1646। ମାଦଳାରେ ଯାହା ଲେଖା ହେଇଛି ତାହା ମୁଁ ଆପଣଙ୍କୁ ଉଦ୍ଧାର କରି କହିଲି।